ନବରଙ୍ଗପୁର ଜିଲ୍ଲା ଝରିକାଁ ବ୍ଲକ ଥୋଡ୍ରା ପଞ୍ଚାୟତର ବଡ୍ରିଗୁଡ଼ା ଗାଁ ସଦର ବ୍ଲକଠାରୁ ପ୍ରାୟ 22 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁରେ ପହଞ୍ଚିପାରୁନି ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ଥିବା ପେନ୍ସନ୍ ଯୋଜନା। ଥରେ ଦେଖନ୍ତୁ ଏମାନଙ୍କୁ, କିଏ ବୃଦ୍ଧ ବୃଦ୍ଧା ତ କିଏ ବିଧବା କିଏ ବିକଳାଙ୍ଗ, ଏମାନେ ସମସ୍ତେ ପେନ୍ସନ୍ରୁ ବଞ୍ଚିତ। ଗାଁରେ ଗୋଟେ କିମ୍ବା ଦୁଇଟି ନୁହେଁ 40ରୁ ଉର୍ଦ୍ଧ ବ୍ୟକ୍ତି ଯୋଜନାରୁ ବଞ୍ଚିତ ଅଛନ୍ତି। ସତେ ଯେମିତି ବିଡ୍ରିଗୁଡ଼ା ଗାଁ ପାଇଁ ପେନ୍ସନ୍ ଅଭିଶାପ ପାଲଟିଛି, ସେହିପରି ଗାଁରେ ବିକଳାଙ୍ଗମାନେ ଥିଲେ ମଧ୍ୟ କାହାକୁ ଭିନ୍ନକ୍ଷମ ଭତ୍ତା ମିଳିପାରିନାହିଁ। ଗାଁରେ ଅନେକ ବୃଦ୍ଧ ବୃଦ୍ଧାଙ୍କ ବୟସ, କାହାର ବୟସ 70 ତ ଆଉ କାହାର 80, କାହାର ଆଖିକୁ ଭଲ ଭାବେ ଦିଶୁନାହିଁ ତ କିଏ ଭଲ ଭାବରେ ଶୁଣିପାରୁନାହାନ୍ତି। ନାଇଁ ମିଳେ, 5 ବରଷ ହେଲା ଆମେ ତ ଲଢ଼ି ଲଢ଼ି ଥକଲୁ, ନାଇଁ ମିଳେ ଚତକି ଲେଖା ପଇସା ଡାକୁ ସରେଇଲୁ, କୁଲିବୁ ତିକ ଚଲବୁ ନି କାଇ, ସରକାର ତ ଆମକେ ନାଇଁ ଦେଖସେ ବୋଲେ ଖାଇକି ବନେଇ ବନେଇ ଥକଲୁ, ଅତକି ଲେଖା ରୁପିଆ ସରେଇଲୁ ଗଲୁ, ଦେଲେ ତ ସବୁ ଲୋକେ ମିଳିଛି ଏତେ ବୋଲି ଆମେ ତ ସରକାର ଲଗର ବନେଇ ଆଶା କରିବାଟା ନିଏ। ତେବେ ବଞ୍ଚିତ ହୋଇଥିବା ସମସ୍ତ ହିତାଧିକାରୀ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବର୍ଷକୁ ବର୍ଷ ବାରମ୍ବାର ଆବେଦନ କଲା ପରେ ମଧ୍ୟ ମିଳୁନଥିବା କହିଛନ୍ତି। ସେହିପରି ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଜଣାଇବାକୁ ଚାହିଁଲେ ମଧ୍ୟ କେହି ଦେଖା ଦିଅନ୍ତି ନାହିଁ କି କୌଣସି କାର୍ଯ୍ୟ କରନ୍ତି ନାହିଁ। କେବଳ ନିର୍ବାଚନ ଆସିଲେ ପ୍ରଲୋଭିତ କରି ପ୍ରତିଶ୍ରୁତି ଦେଇ ଭୋଟ ନେଇଥାନ୍ତି ବୋଲି ଅଭିଯୋଗ ହୋଇଛି। ଦେବେ କି ନାଇଁ ଦେବେ ବୋଲିକିରି ଆମେ ସରକାରକେ ଜଣାଇବୁଛେ, ମିଲ୍ବା ଲୋକ ମିଲ୍ଛେ ନାଇଁ ଲୋକ କି ନାଇଁ, ଏବେ ଆସେ ତ ଆମର ଇତି 50-60 ଲୋକ ଆସେ, କାହାକେ ବି ନାଇଁ ମିଲ୍ସିଛେ, ଦେବା ମୁଇଁ ବି ଆସେ ପଟେ 40-50 ଲୋକ ଆସେ, ସେମାନଙ୍କୁ ବି ନାଇଁ ମିଲେ, ଏମିତି କରି ସବୁ ରହିଗଲୁଛେ, ଏବେ ମିଲ୍ଛି କି ନେଇ ଆଇଲେ ଏଇଟା କାଜେ ଆମେ ଜଣାଇବୁଛେ, ଅଲଗା ବାଟେ ଗାଁର ଲୋକମାନଙ୍କୁ ସବୁ ଲୋକକେ ଦେଲେ ବି ଆମର ଗାଁ କେନ୍ତା କରି ନାଇଁ ଦେବ ଚାଲେ। ଏ ଉମରକୋଟ ବି ଗଲୁ, ଏଇ ବ୍ଲକ ପଞ୍ଚାୟତ ତାନ ଗଲୁ, ସବୁ ତାନ ବୁଲି ବୁଲି ଆମେ ଜରିଗାଁ ବି ଗଲୁ, ନା ଆଇବାର ବୁଢ଼ା ବୁଢ଼ୀ 30 ଲୋକ ଅଛେ, ବି ଦରବାର ଲୋକ ଅଛେ ତ ଗୋଟେ 30-40 ଲୋକ ରହିବେ, ଏମିତି ତ ଅଛେ ତ ବି ଆମର ଗାଁର ଲୋକ କିଛି ମିଲବାର ନିଏ, ହେ ଯିବ ବୋଲବାଇ ଲେଖାଲେଖି କରି ନେଇକରି ସେ କିଛି ମିଲବାର ନାହିଁ। ସରକାର ଗରିବ ଲୋକଙ୍କ ପାଇଁ ଯୋଜନା କରିଛନ୍ତି, କିନ୍ତୁ କରିଥିବା ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ତାହାର ତଦାରଖ କରିବା ପାଇଁ କେହି ନାହିଁ। ତେବେ ଦେଖିବାକୁ ବାକି ରହିଲା ବିଡ୍ରିଗୁଡ଼ା ଗାଁରେ ପେନ୍ସନ୍ରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କ ଦୁଃଖ ପ୍ରଶାସନ କେବେ ଶୁଣିବେ ଓ ଯୋଜନାରେ କେବେ ସାମିଲ ହେବେ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।